ଏବେ ଟାଇମ୍ ହେଇଗଲା କଲେଜ ଯିବା ପାଇଁ। ନରେଶ ଭାଇ ଆମର ହସି ହସି ଯାଉଛନ୍ତି ଆଉ ଆକାଶ ଭାଇ ଆମର ପାଖ ପାଖ ଆସୁଛନ୍ତି। ଆକାଶ ଭାଇ ଆଜି ବହୁତ ଖୁସିରେ ଅଛି କାହିଁକିନା ସେ ରେକର୍ଡ଼ ଖାତା କମ୍ପ୍ଲିଟ୍ ତ କର। ପାହାଚରେ ଓହ୍ଲେଇ ସାରିଲା ପରେ ଆମ ରୁଷିଆ ମଧ୍ୟ ଦେଖି ଆମକୁ ହସୁଥିଲେ। ଆମେ କିନ୍ତୁ ଲାଜ କଲୁ ନାହିଁ କାହିଁକିନା ଦିନେ ଦିନ ଆମ ବ୍ଲଗ୍ଟା ବଡ଼ ହେବ ନା ନାହିଁ। ସେଥିପାଇଁ ଆମ ନରେଶ ଭାଇଟା ପଛରେ ଆସୁଥିଲେ ବହୁତ ଲାଜରେ ବି ଥିଲେ ଆଉ କହୁଥିଲେ ମୋ ଫେସ୍ ରିଭିଲ୍ କରିବି ନାହିଁ। ମୁଁ ବି ତାଙ୍କ ଫେସ୍ ରିଭିଲ୍ କରିଦେବି। ନରେଶ ଭାଇ ଆମର ରିଭିଲ୍ କରିଦେଲେଣି। ଆମର ଆସୁଛନ୍ତି ପଛରେ ଆକାଶ ଭାଇ ବହୁତ ଖୁସିରେ ବି ମଧ୍ୟ ଅଛନ୍ତି। ତ ଭାଇମାନେ ଆମେ ତ ଭାଇ ହଷ୍ଟେଲରୁ ତଳକୁ ଆସି ସାରିଲୁ। ଆମ ସହିତ ନରେଶ ଭାଇ ଆଉ ଗୌରବ ଭାଇ ବି ଆସୁଛନ୍ତି। ନରେଶ ଭାଇ ଆଜି ବହୁତ ଖୁସିରେ ଅଛନ୍ତି କାହିଁକିନା ଆଗ ଦୁଇଟି ଝିଅ ଯାଉଛନ୍ତି। ଏଇଟା ହେଲା ଆମ ହଷ୍ଟେଲ। ଆଗକୁ ଯିବା ଆମେ ବାଲେଶ୍ୱର ସ୍କୁଲ୍ ଅଫ୍ ଇଞ୍ଜିନିୟରିଂ। ଆଉ ଗୌରବ ଭାଇ ଆମର ଫୋନ୍ରେ କଥା ହେଉଛନ୍ତି କାହା ସହିତ। ଏବେ ଯିବା। ମୋ ସାଙ୍ଗର ହିମାଂଶୁ ମଧ୍ୟ ଯାଉଛନ୍ତି। ଦେଖିବା ଚାଲ ସେ ବାଲେଶ୍ୱର ସ୍କୁଲ୍ ଅଫ୍ ଇଞ୍ଜିନିୟରିଂ। ଆମର ଯାଉ ଯାଉ ସିନିକ୍ସ ଭାଇ ବି ଆମର ଏବେ ବାଲେଶ୍ୱର ସ୍କୁଲ୍ ଅଫ୍ ଇଞ୍ଜିନିୟରିଂ ଗେଟ୍ଟା ଟିକେ ପାସ୍ କରିବା। ଆଉ ଆଗକୁ ଯାଉ ଯାଉ ଆମର ନନା ଆଇଡେଣ୍ଟି କାର୍ଡ଼ ଦେଖିବେ। ନ ଦେଖିଲେ ଭିତରକୁ ତ ଭାଇ ପ୍ରବେଶ ତ କରିବେନି ଭାଇ ଆପଣ ତ ଜାଣିଥିବେ। ଆଉ ଦେଖିବା ଚାଲ BSc ସ୍କୁଲ୍ ବାଲେଶ୍ୱର ସ୍କୁଲ୍ ଅଫ୍ ଇଞ୍ଜିନିୟରିଂ ଦେଖ ଆମେ ବାଲେଶ୍ୱର ସ୍କୁଲ୍ ଅଫ୍ ଇଞ୍ଜିନିୟରିଂ ପ୍ରବେଶ କରିବା। ଆପଣମାନେ ତ ଦେଖିପାରୁଥିବେ ମୁଁ ବାଲେଶ୍ୱର ସ୍କୁଲ୍ ପ୍ରବେଶ କରିସାରିଛି।